কিছু মোবাইল নম্বর লাস্ট চারটি নম্বর লাস্ট চারটা 5 ସେମିତି ନ କରିକି ଚାବିଟାକୁ ଏମିତି କରିଦିଅ ଗୋଟେ ହାତ ଏଡ଼ ଏମିତି ଏମିତି କରିଦିଅ ଏମିତି କରିଦିଅ ଚାବିଟା କରିଦିଅ ସେଇଟା ଭଲ ନା ପ୍ରୋଟେକ୍ସନ୍ ପାଇଁ କାରଣ ୟାର ଦିଦି ଥର ଇଏ କରିଦେଇଛି ନା ଗୋଟେ ଦେଇକି ଆସିଲି ଏମିତି ମାରିଦେବ ହେଇଯିବ ହେଲା ନା ହଁ ତା ଭିତରେ ଆଉ ପ୍ୟାକ୍ ନଥାଉ ମୋବାଇଲ୍ ଦେଖ ଖାଲି ଅନ୍ କରିବାର ଅଛି ତ ନା ଅନ୍ କରିବେ ନା ଖାଲି ଦେଖିବେ ଡ୍ୟାମେଜ୍ ଦେଖିବେ କିମ୍ବା କ୍ରାକ୍ ଫ୍ରାକ୍ ଦେଖିବେ ଏତିକି ନୂଆଟା ତ ଜଣାପଡ଼ିଯାଇଛି ସେଠି ଅନ୍ କରିବା ପାଇଁ କହିଥିଲା ତ ଇଏରେ ନା ଅନ୍ କରିବେନି ଅନ୍ ଆପଣ ଘରେ କରିବେ ତା'ପରେ ଇଏ ପ୍ରୋବ୍ଲେମ୍ ହେଲେ ତ ଆମେ କିଛି କରିପାରିବୁନି ମାନେ ଇଏ ପ୍ରୋବ୍ଲେମ୍ଟା ସେତେବେଳେ ୱାରେଣ୍ଟିରେ କଭର୍ ହେବ ସଫ୍ଟୱେର୍ ପ୍ରୋବ୍ଲେମ୍ ବା ୱାରେଣ୍ଟିରେ କଭର୍ ହେବ କ'ଣ ଚାର୍ଜର୍ ଥିଲା ନା ଚାର୍ଜର୍ ଏଇଟା ସାର୍ କାର୍ଟୁନ୍ରେ ଟିକେ ଘଟଣ ଫଟୋ ଉଠେଇବି ତ ଦେଖିଦେଲ ତ କନଫର୍ମ କଲି ସାର୍ ହଁ କନଫର୍ମ କର ଓଟିପିଟା ନେବନି ଆଜ୍ଞା ଠିକ୍ ଅଛି